ଅକୁହା ଯନ୍ତ୍ରଣା। ପ୍ରକୃତିର କୋଳରେ ଅଭିଶପ୍ତ ଜୀବନ। ମୌଳିକ ସମସ୍ୟାର ହେଉନି ସମାଧାନ। ଅନ୍ଧାରେ ମୂଳକର ଅଭିଶପ୍ତ ଗାଁ ପଢ଼େଇଟା। 3 କିଲୋମିଟର ପାହାଡ ରାସ୍ତା ଚାଲି ଚାଲି ଅତିକ୍ରମ ଯେତେବେଳେ କଲୁ ଆମେ ଥକି ପଡ଼ିଲୁଣି ଆଉ ଝାଳ ବି ବାହାରିଲାଣି। ଥରେ ଚିନ୍ତା କରନ୍ତୁ ଆମେ ଥରେ ଯଦି ଗାଁକୁ ଆସିଲା ବେଳେ ଅବସ୍ଥା ଏମିତି ହେଉଛି ଦୁଇ ଦିନ ସେମାନେ କିଭଳି ଭାବେ ଜୀବନକୁ ବାଜିରେ ଲଗାଉଛନ୍ତି ଏବଂ ସେମାନେ କିଭଳି ଯାତାୟାତ କରୁଥିବେ ଏ ତ ରହିଲା ଗାଁ ରାସ୍ତାର ଦୃଶ୍ୟ। ଆଉ ଥରେ ଗାଁ ଭିତରକୁ ଆମେ ପ୍ରବେଶ କରିବା ଗାଁ ଭିତରେ କ'ଣ କ'ଣ ସବୁ ସମସ୍ୟା ରହିଛି କେଉଁଠି ସମାଧାନରେ ବାଧା ସୃଷ୍ଟି ହେଉଛି ତାହାକୁ ବୁଝିବା ପାଇଁ ଚେଷ୍ଟା କରିବା। ନା ଏଠି ଅଛି ରାସ୍ତା ନା ଅଛି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଏମିତିକି ଜୀବନ ଜୀବା ପାଇଁ ଜୀବିକା ବି ନାହିଁ। ପେଟ ପାଟଣା ପାଇଁ ଲୋକେ ଆଜି ବି ଜଙ୍ଗଲ ଉପରେ ନିର୍ଭରଶୀଳ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଏହାକୁ ବିକ୍ରି କରନ୍ତି ଅଞ୍ଚଳବାସୀ। ମାତ୍ର ଏଥିପାଇଁ ମଧ୍ୟ କରିବାକୁ ପଡ଼େ ସଂଘର୍ଷ। ଗାଁକୁ ଯୋଗାଯୋଗ ପାଇଁ ନାହିଁ ରାସ୍ତା। ପାହାଡ଼ ଜଙ୍ଗଲ ମଧ୍ୟରେ ଥିବା କଚ୍ଚା ରାସ୍ତାରେ ଯିବା ଆସିବା କରନ୍ତି ଅଞ୍ଚଳବାସୀ। ଯେଉଁ ରାସ୍ତାରେ ପାଦେ ପାଦେ ରହିଛି ବିପଦ, ମାତ୍ର ଏହି ରାସ୍ତା ସାଜିଛି ସବୁଦିନିଆ ଚଲାପଥ। ବର୍ଷା ଇଏ କରିକି ଆମେ ଆଶା ଯାଉଛୁ। ଆଚ୍ଛା ବାବୁ, ତୁମ ଗାଁକୁ କେବେ ସରକାରୀ ବାବୁ ମାନେ କେବେ ଆସୁଛନ୍ତି କି ନାହିଁ? ସରକାର ବାବୁ ଏମିତି ଇଲେକ୍ସନ୍ ବେଳକୁ ଟିକେ ଟିକେ ଆସୁଛନ୍ତି ଆଜ୍ଞା। ବାକି ଟାଇମ୍ରେ ନାହିଁ। ଆମ ତ ହେବ ବୋଲି ଆଶା ହେଉଛି ଆଜ୍ଞା। ହେଲେ ତ ତୁମ ଗାଁରେ ସ୍କୁଲ ଅଛି ପରା? ସ୍କୁଲ ଥିଲା ଆଜ୍ଞା, ସେଇଟା ସଂଖ୍ୟା କମ୍ ବୋଲି ବନ୍ଦ ହେଇଗଲା। କେଉଁଠି ଏବେ ପିଲାମାନେ ପଢ଼ୁଛନ୍ତି? ଏବେ ଚମ୍ପାଭଦ୍ର ହଷ୍ଟେଲରେ ରହୁଛନ୍ତି ଆଜ୍ଞା, ଆଉ ଅଧେ ଝିଅମାନେ ଗୁଣ୍ଡା ରହୁଛନ୍ତି। ବୋରିକୁମା ବ୍ଲକ କାଠରଗଡ଼ା ପଞ୍ଚାୟତର ପଢ଼େଇଗୁଡ଼ା, 3 ପାହାଡ଼ ପରେ ଏହି ଗାଁ। ଏହି ଗାଁ ଏମିତି ଯେଉଁଠି ସରକାରଙ୍କ ସବୁ ମୌଳିକ ସୁବିଧା ଅପହଞ୍ଚ। ପଞ୍ଚାୟତଠାରୁ 7 କିଲୋମିଟର ଦୂରରେ ଅବସ୍ଥାପିତ ଏହି ଗାଁକୁ ଯିବାକୁ ହେଲେ ରଜାପୁଟଠାରୁ ଦୁଇପଟେ ଘଞ୍ଚ ଜଙ୍ଗଲ ମଝିରେ ଅଙ୍କାବଙ୍କା ସଂକୀର୍ଣ୍ଣ ପଥୁରିଆ ପାଦଚଲା ରାସ୍ତାରେ 3 ପାହାଡ଼ ଅତିକ୍ରମ କରିବା ପରେ ପଡ଼େ ପଢ଼େଇଗୁଡ଼ା ଗାଁ, ଯେଉଁଠି ଆଜି ବି ବିକାଶ ତ ଦୂରର କଥା, ମୌଳିକ ସମସ୍ୟାର ସମାଧାନ ହୋଇପାରିନି। 8 ବର୍ଷ ହେଲାଣି ଗୋଟେ ରାସ୍ତା ହେଇପାରୁନି ଗାଁକୁ, କିସ୍ କରିବା? ହେଲେ ତ ପାଣି କେମିତି ଗାଁରେ ଅଛି? ପାଣି ତ ଆଜ୍ଞା ବେଶୀ ସୁବିଧା ଅସୁବିଧା, ଖରାକୁ ବର୍ଷାକୁ ଟିକେ ଅଳ୍ପ, ଆରି ଏମିତି ଶୀତ ମାସକୁ ଟିକେ ହେଉଛି, ଏମିତି ଖରା ଚୈତି ବୈଶାଖ ଖଣ୍ଡେ ଟିକେ ନେଇ ପଡ଼ିଲାନି। 4-5 କିଲୋମିଟର ପାହାଡ଼ିଆ ରାସ୍ତାରେ ଚାଉଳ ଧରିକିରି ଆଣୁଛନ୍ତି ମଉଚ ମଉସା, ଏ ସଦାବେଳେ ଯିବା ଆସିବା କରୁଛ, ପାହାଡ଼ିଆ ଜନ୍ତୁ ଭୟ ନାହିଁ? ଭୟ ହେଲେ ଆର କିଛି କରିବୁ? ତାତେ ସେଠି ଆମର ବୁଲା ଚାଲା ନହେଲେ ତ ଆମର ଶାଗ ଡାଲ ମନେ ମିଳିବ ନାହିଁ। ଶିକ୍ଷା ସ୍ୱାସ୍ଥ୍ୟ ସେବା ଏହି ଦୁର୍ଗମ ଅଞ୍ଚଳରେ ଅପହଞ୍ଚ। ଗାଁରେ 30 ପରିବାର ବସବାସ କରୁଛନ୍ତି, ମାତ୍ର ପାନୀୟ ଜଳ ଯୋଗାଣ ଆଜି ବି ଫେଲ୍। ପାନୀୟ ଜଳ ଯୋଗାଣ ନାଁରେ ନଳକୂପ ଅଛି, ମାତ୍ର ସେଥିରୁ ଯାହା ପାଣି ବାହାରୁଛି ଶୋଷ ମେଣ୍ଟୁନି। ଖରାଦିନ ଆରମ୍ଭରୁ ଶୁଖିଯାଉଛି ନଳକୂପ, ଫଳରେ ଝରଣା କିମ୍ବା ଚୁଆ ପାଣି ଲୋକଙ୍କ ଶୋଷ ମେଣ୍ଟାଉଛି। ଆମ ଗାଁରେ ପାଣି ଅସୁବିଧା, ରାସ୍ତା ବି ଅସୁବିଧା, ଡେଲିଭରି ହେଲେ ଯିବାକୁ ବି ଅସୁବିଧା। କିନ୍ତୁ କ'ଣ କରୁଛ ଡେଲିଭରି ହେଲେ କେମିତି ନେଉଛ ଗାଁରୁ? ଖଟରେ ନେଉଛନ୍ତି। କେତେ କିଲୋମିଟର? 4 କିଲୋମିଟର ପାହାଡ଼ିଆ ରାସ୍ତା। ହଇ, 4 କିଲୋମିଟର କେଉଁଠି ନେଉଛ? ଚମ୍ପାପଦ୍ର। ସେଠୁ ନେଲା ପରେ ଆମ୍ବୁଲାନ୍ସ ଆସୁଛି? ହଇ। ପାଣି କେଉଁଠି ପିଉଛ ମା? କେଉଁ ଶାଳରୁ? ପାଣି ତ ଗୁଳି ଅଛି ପାଣି। ହଇ, ବେଶୀ ଖରାପ ବି। ଖରାପ ଅଛି? କାହାକୁ ରୋଗ ଫୁଗ ହେଉନି? ହେଉଛି, ବାଧ୍ୟ ହେଇକି ପିଉଛ? ହଇ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ, ଫଳରେ କୁନି କୁନି ଶିଶୁ ଓ ଗର୍ଭବତୀ ମହିଳାମାନେ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଗାଁରେ ଥିବା ଗୋଟିଏ ପୁରୁଣା ସ୍କୁଲ ମଧ୍ୟ 2 ହେବ ବନ୍ଦ ହୋଇଯାଇଛି। ପାଠ ପଢ଼ିବା ପାଇଁ ପିଲାଙ୍କୁ 8 କିଲୋମିଟର ଦୂରରେ ଥିବା ହରଡ଼ାଗୁଡ଼ା ସେବାଶ୍ରମ ଓ ଚମ୍ପାପଦର ସ୍କୁଲକୁ ଯିବାକୁ ପଡ଼ୁଛି। ଶିକ୍ଷାର ଏହି ଅଞ୍ଚଳରେ ଭାଷାଗତ ସମସ୍ୟା ଦେଖିବାକୁ ମିଳିଛି। ସେଭଳି ଆବାସ ଘର ଆଜି ବି ପଢ଼େଇଗୁଡ଼ାବାସୀଙ୍କ ପାଇଁ ସାତ ସପନ। ସରକାରଙ୍କ ଆବାସ ଯୋଜନାରେ କିଛି ପରିବାର ଘର ପାଇଥିବା ବେଳେ ଅଧିକାଂଶ ପରିବାର ଘର ପାଇନାହାନ୍ତି। ତତ୍କାଳୀନ ବିଜେଡି ସରକାରଙ୍କର ଦୀର୍ଘ 25 ଲମ୍ବା ଶାସନ କାଳରେ ପଢ଼େଇଗୁଡ଼ା ଗାଁକୁ ପହଞ୍ଚି ପାରିଲାନି ବିକାଶ, କି ଗାଁର ନକ୍ସା ବି ବଦଳି ପାରିଲାନି। ଏବେ ନୂଆ ସରକାର ଆସିବା ପରେ ଗ୍ରାମବାସୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି, କି ଗାଁକୁ ରାସ୍ତା ହେବ, ପିଇବା ପାଣି ମିଳିବ ଆଉ ବିକାଶ
ତ୍ୱରାନ୍ୱିତ ହେବ। ଜୟପୁର ରଞ୍ଜନ ମିଶ୍ର ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।